ଆମେ ଏଠି ନିଜ ହିସାବରେ କୋଉ ପ୍ରକାର କାମ କରୁଛନ୍ତି ଦେଖି ଆସନ୍ତୁ କ'ଣ ଆସନ୍ତୁ ଦେଖିବେ ଆସନ୍ତୁ ଆମ ଧନ୍ଦା ଚାଲିଛି ନାଇଁ ଏଠି କ'ଣ ଧନ୍ଦା କଣ ଧନ୍ଦା କ'ଣ କରୁଛନ୍ତି ଧନ୍ଦା କାମ କାମ ଭଳିଆ କରନ୍ତୁ ସବୁ ଠିକ୍ କାମ କରୁଛୁ ପୁରା କଣ ଆମ ଏଠି 24 ଘଣ୍ଟା ଖାଲି ବାଲି ବୁଡୁଛନ୍ତି ଘର ଦ୍ୱାର ଖାଲି ବାଲି ବୁଡୁଛନ୍ତି ଦେଖି ଆସନ୍ତୁ କୋଉଠି ଭାଲି ଆସନ୍ତୁ ଦେଖି ଆସନ୍ତୁ ଦେଖେଇବି କୋଉଠି ଭାଲି ଆସନ୍ତୁ ଦେଖେଇବି ମତେ ଆମେ ଏଠି 24 ଅଫିସରେ ବସିକିରି ଆପଣ ନାଟ କରୁଛନ୍ତି ନାଇଁ କି ୱାର୍କସପରେ କାମ କରନ୍ତୁ ଏ ୱାର୍କସପରେ କାମ କରନ୍ତୁ କୋଟି କୋଟି ଟଙ୍କାର କାମ ହେଉଛି ୱାର୍କସାଇଟରେ କାମ 24 ଘଣ୍ଟା ଏଠି ମୁଁ ତ ଆସିକିରି ଘଣ୍ଟା ହେଲାନି ମୁଁ ଆପଣ ଜଗିଛି ଆମେ ଚାରିଟା କାଲି ସେ ପିଲାକୁ କହୁଛି ଯେ ହଁ ଏମିତି ଆମେ କାମ କରିବୁ ଏମିତି କାମ କରୁଛନ୍ତି ଦେଖିବେ ଆସନ୍ତୁ ଇଟା ଟିକେ ଦେଖନ୍ତୁ ଆସନ୍ତୁ ଟିକେ ଦେଖିବେ କ'ଣ ଛାଡ଼ନ୍ତୁ ଦେଖିବା କଥା ନାହିଁ ବୋଲେ ମଣିଷ ଆପଣ କରିକି ପଳେଇବେ କେହି ଭଲ ଭାବରେ କାମ କରୁନାହାନ୍ତି ବହୁ ଭଲ ଭାବରେ କାମ କରୁନାହାନ୍ତି ମୁଁ ଆସିଲା ପରେ ଦେଖୁଛି ସବୁ ସୁପଲିସ କାମ ଚାଲିଛି ହଁ ସୁପଲିସ କାମ ଚାଲିଛି ମୁଁ ଏବେ ଇଟା ଭାଙ୍ଗିକିରି ମସଲା ନେଇକି ଯିବି ମସଲା ନେଇକି ଯାଉଛି ଧନ୍ଦା ଚାଲିଛି